नमस्कार ओडिशा जॉब डिटेल्स यूट्यूब चैनल को प्रथम आपको स्वागत ओडिशा सबर्ण स्टाफ सिलेक्शन कमिशन ऑफिशियली वेबसाइट रे आपण मन को वर्तमान दुईट नोटिफिकेशन मिल जाव 22/6/2021 जहाँ पब्लीश करा जाय छे। दुईट जाक नोटिफिकेशन रेवेन्यू इन्स्पेक्टर पई आसी। रेवेन्यू इन्स्पेक्टर पदवी रे 586 वैकेंसी आसी जो आपने अप्लाय करेंगे। 24 तारीख रु आरंभ हो रहा ऑनलाइन प्रोसेस। तेज सकाले मुझे डिटेल्स इनफर्मेसन सेयार करी गोटे सर्ट नोटिफिकेशन मध्यम तेज बर्तमान मुझे डिटेल्स क्राइटेरिया सब बुझे आपर एग्जाम टू आरंभ कर सिलेक्शन पर्यटन जहाँ जहाँ मेनसन कर पीडीएफ क्राइटेरिया संपूर्ण बरणी आपण सहित सेयार करी। तेणुक भिडियो बहुत इनफर्मेटिव रही गुड़ाए इनफर्मेसन आपको मिल जाव जब आपने भिडियोट शेष जाए देखुं। भिडियोट भल लगे निश्चित रूप भिडियो को लाइक करेंगे जहाँ आप कर्तव्य। फ्रेंड्स आपर भल पाइबा नहीं आम ये अपडेट नहीं आस सेयर करुच्छ। तेज चैनल को प्रथम थर भिजिट करते निश्चित रूप आम चैनल को सब्सक्राइब करेंगे। बेल नोटिफिकेशन को ऑन करेंगे अल्रे सेट करेंगे। टाइम टू टाइम गुरुत्वपूर्ण इनफर्मेशन आपने आम चैनल मध्यम पारे। तेज ओडिशा जॉब डिटेल्स को सब्सक्राइब करना सब्सक्राइब करूँ कहीं ओडिशा जॉब डिटेल्स केवल आपंपी। देखो फ्रेंड्स रिक्रुटमेंट अपडेट अनुसार मुझे डिटेल्स ब्रीफली बुझेवि। भिडियोटी टी लंबा हो जाए लेकिन आपर्य धरिकी शेष जाए देखिए सफिशियंट तथ्य पारे। www.odisha-staff-selection-commission.gov.in जहाँ ऑफिशियली वेबसाइट वर्तमान ए पीडीएफ उपलब्ध। ए पीडीएफ रे रिक्रूटमेंट नोटिफिकेशन आसी रेवेन्यू इन्स्पेक्टर 2021 तरफ पोस्ट रही है 586 पदवी। ऑफिशियली वेबसाइट लिंक ये रही आप चाहिए चेक करेंगे। ये फर्म आसी फर्स्ट ऑफ ऑल ए जो फर्म आसी आपर यार रिक्रूटमेंट 24/6/2021 आरंभ हो जहाँकि शेष हो 23/7/2021 जी फी डिपोजिट कर तार भी शेष तारीख रही है 23/7/2021। केतटा पिला अच्छा फर्म पकई दिखती ऑनलाइन रे फी डिपोजिट कर दिखती किंतु सबमिट कर न था तेज से लास्ट डेट रही 30/7/2021। जदि फर्म पकई देखते मानने अधा पैंतीरिया कर रखिंट आप्लिकेसन फी डिपोजिट कर फर्म को सबमिट करना तेल 30/7/2021 समुदाय शेष तारीख रही। शेष तारीख कह गए 23/7/2021 जहाँकि आकचुअली अटे किंतु जो मैंने कि आप्लाय कला बेले रखि था आम पकेबू आ कि समय पर कि कौन से प्रोब्लेम जो से प्रोब्लेम रही जाए बेले बेले आप देखते हैं नेटवर्क सर्वर जो डाउन हो जाए आपर सैट जो थी कि फर्म पकई हुए तेज से आपर टाइम टी अधिक रही 30/7/2021 पूर्व आपने फर्म टी सबमिट करेंगे। तेज देखो फ्रेंड्स ये जो रिक्रुटमेंट अपडेट आसी आपर रेवेन्यू इन्स्पेक्टर लगे ये रेवेन्यू इन्स्पेक्टर आपर कंट्राक्चुअल बेसिक रे निजुक्ति रहिबो माने 6 वर्ष जाए आपने कंट्राक्चुअल रही 6 वर्ष पर आपको रेगुलार कर दिया जिवो। तबे से समय आपर सैलरी केत रहिबो मंथली सैलरी 16,880 टंका रहिबो रेवेन्यू इन्स्पेक्टर पदवीपी कंट्राक्चुअल बेसिक रे आपको दरमा मिलिबो 6 वर्ष पर आपर स्टार्टिंग रहिबो 35,400 टंका रु जहाँकि लेवल 9 अनुसार आपको मिलूँ सेल 1 अनुसार आपने दरमा बहुत बढ़िया पाइबे 6 वर्ष पर किंतु प्रथम आपको रेगुलर बेसिक रे नुहे कंट्राक्चुअल बेसिक रे 16,880 टंका रे दरमा मिलिबो। तबे सर्वप्रथमे आपर बयस सीमा बहुत मैटर करे आपर बयस सीमा जदि गोटे कैंडिडेट 20 वर्ष रु अधिक होइतिबो 32 वर्ष भितर कम होइतिबो 1/1/1 जनवरी सुधा 1 जनवरी 2021 सुधा 20 वर्ष रु 32 वर्ष भितर होइतिबो ताले निश्चित रूप फर्म को अप्लाय करिपरिबो। किंतु एटी कैटेगोरी वाइज देखा गले SC ST SCBC ओमेन एवं एक्स सर्विस मैन से बयस सीमा कोहल कर माने नॉर्मल बयस तो 20 रु 32 वर्ष किंतु SC ST SCBC ओमेन एक्स सर्विस मैन मान 32 रे आम 5 मिसा 37 वर्ष लास्ट एज रही 37 वर्ष पर्यंत यही फर्म को अप्लाय करेंगे। इलिजिबिलिटी कंडीशन बाबद देखिए गले गोटे कैंडिडेट जब बैचलर डिग्री हासिल करको सब्जेक्ट रे डिग्री हासिल कर आर्ट साइंस कमर्स कि आपर बीबीए बीएससी बीसीए जहाँ भी कंप्लीट कर डिग्री हासिल करना तेल फर्म तो निश्चित रूप अप्लाई करेंगे। कितु ता सहित आउ गोटे कंडीशन रही जदि नलेज अच्छी कंप्यूटर पर कंप्यूटर पर नलेज थी आप एग्जाम को क्रैक करवा टी सिंपल हो सहित आपर आउ किसी इलिजिबिलिटी क्राइटेरिया रही मेंशन करी आपर ओडिया लैंग्वेज को प्रिफर कर प्रथम आपर 7th किंबा 10th
ଓଡ଼ିଆ ଲାଙ୍ଗୁଏଜ୍ରେ ଗୋଟେ ସବଜେକ୍ଟ ଥିବ, ନଚେତ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେଇଥିବେ, ଆଉ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଥିବେ, ଲେଖିପାରୁଥିବେ ଏବଂ ଶୁଣିକି ଜାଣିପାରୁଥିବେ, ତାହେଲେ ଆପଣମାନେ ଏ ଫର୍ମକୁ ଆପ୍ଲାଏ କଲେ ଆପଣମାନଙ୍କ ପାଇଁ ବେଟର୍ ରହିବ। କାହିଁକିନା ଏଥିରେ ମେନ୍ସନ୍ କରାଯାଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ ଏଠି ଯେଉଁ ଭି ଥାର୍ଡ଼ ଆଇ ଲେଖାଯାଇଛି, ଏଥିରେ କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ସ୍ପିକ୍ ଟୁ ରିଡ୍ ରାଇଟ୍ ଆଣ୍ଡ ଓଡ଼ିଆ, ଏ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍କୁ ସେ କହିପାରୁଥିବ, ଲେଖିପାରୁଥିବ, ଜାଣିପାରୁଥିବ, ତାହେଲେ ଏଇ ଫର୍ମକୁ ଆପ୍ଲାଏ କରିବ, ବେଟର୍ ରହିବ। ଯଦି ଜାଣିପାରିବେନି ତାହେଲେ ଏ ଫର୍ମକୁ ଆପ୍ଲାଏ କଲେ ଆପଣମାନେ ରିଜେକ୍ଟ ହେଇଯିବେ ଭେରିଫିକେସନ୍ ଟାଇମ୍ରେ। ତେବେ ଏଥିରେ ଓଡ଼ିଆ ଗୋଟେ ସବଜେକ୍ଟ ରହିବା ଦରକାର ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ରେ, ନଚେତ୍ ମିଡ଼ିୟମ୍ କ୍ଲାସ୍ ମାନେ ଆପଣମାନେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଯଦି ଓଡ଼ିଆ ଗୋଟେ ସବଜେକ୍ଟ ଅଛି, ନଚେତ୍ ଦଶମ ଲେବୁଲ୍ରେ ଆପଣମାନେ ଯଦି ଓଡ଼ିଆ ଗୋଟେ ସବଜେକ୍ଟ ଅଛି ଆପଣଙ୍କର ବିଷୟରେ ଥିଲା, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, ଯାହାକି ଆପଣମାନଙ୍କ ନୋଟିଫିକେସନ୍ରେ ମେନ୍ସନ୍ କରାଯାଇଛି। ଏବଂ ଏଥିରେ ଫର୍ମ ପକାଇଲା ବେଳେ ଆପଣମାନଙ୍କୁ କିଛି ଆପ୍ଲିକେସନ୍ ଫିସ୍ ଆବଶ୍ୟକ ରହିବ। ଏସ୍ସି ଏସ୍ଟି କାଟେଗୋରିର ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ, ତା ସହିତ ଡିସାବିଲିଟି କାଟେଗୋରିର ପିଲାମାନେ ବି ଯାଉଛନ୍ତି। ଏବଂ ଏଥିରେ ଯେଉଁ ରିକ୍ରୁଟମେଣ୍ଟର ପ୍ରୋସେସ୍ ଅନୁସାରେ ଆପଣମାନଙ୍କର ଯେଉଁ ଏସ୍ସି ବିସି କାଟେଗୋରିର ପିଲା ରହିଲେ ଆଉ ୟୁଆର୍ କାଟେଗୋରିର ପିଲା ରହିଲେ, ଠିକ୍ ଅଛି, ଏସ୍ସି ବିସି ଆଣ୍ଡ ୟୁଆର୍ କାଟେଗୋରି ଯେଉଁମାନଙ୍କୁ ଜେନେରାଲ୍ କୁହାଯାଉଛି, ସେମାନଙ୍କୁ ₹100 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ₹100 ଆପ୍ଲିକେସନ୍ ଫିସ୍ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅନୁସାରେ ଆପଣମାନଙ୍କର ଯେଉଁ ରହିଛି ଏଠି ଦେଖନ୍ତୁ ଲେଖାଯାଇ, ଦ ଫି କ୍ୟାନ୍ ବି ଡିପୋଜିଟେଡ୍ ଥ୍ରୁ ଅନଲାଇନ୍ ମୋଡ୍ ଲଗିଂ ଇନ୍ଟୁ, ଆପଣମାନଙ୍କର ଏଠି ଗୋଟେ ଅପଡ଼େଟ୍ ଦେଇଛି, ଏହି ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଆପଣମାନଙ୍କର ଆପଣମାନେ ପେମେଣ୍ଟକୁ ଅନଲାଇନ୍ ମାଧ୍ୟମରେ ପୈଠ କରିପାରିବେ। ଏଠି ଯେଉଁ ଆଡ୍ରେସ୍ଟି ରହିଛି ସେହି ଆଡ୍ରେସ୍ରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ପୈଠ କରିପାରିବେ ପେମେଣ୍ଟକୁ। ଇଣ୍ଟରନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ୟୁଜ୍ କରିପାରିବେ ଏକ୍ଜାମ୍ ଫିକୁ ପୈଠ କରିବା ପାଇଁ। ତେବେ ଯଦି ଆପଣମାନେ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ www.otsc.gov.in ମାଧ୍ୟମରେ। ଏହା ଶେଷ ହେଉଛି 30/7/2021, ମାନେ ଆସନ୍ତା ମାସ ଜୁଲାଇ 30 ତାରିଖରେ ଆପଣମାନଙ୍କର ଏହି ଫର୍ମ ବନ୍ଦ ହୋଇଯାଉଛି। ଆପଣମାନେ ବର୍ତ୍ତମାନ ଏହାକୁ ଆପ୍ଲାଏ କରିପାରିବେ 24 ତାରିଖ ପରଠାରୁ, ଠିକ୍ ଅଛି, 24 ତାରିଖ ପରଠାରୁ 30/7 ପର୍ଯ୍ୟନ୍ତ ଆପଣମାନେ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଆବେଦନ କରିବାକୁ ହେଲେ ମୁଁ ଆପଣମାନଙ୍କୁ କହି ରଖିଲି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, କିନ୍ତୁ ରିକ୍ୱେଷ୍ଟ ରହିବ ଆପଣମାନେ ଯେତେବେଳେ ଫର୍ମଟିକୁ ଆପ୍ଲାଏ କରୁଛନ୍ତି ନା, ଆପଣମାନେ ଡିଟେଲ୍ସ କ୍ରେଡ଼ିଟ୍ରେକୁ ଠିକ୍ସେ ଭଲସେ ପଢ଼ନ୍ତୁ। ପଢ଼ୁନାହାନ୍ତି ଆପଣମାନଙ୍କର ପ୍ରୋବ୍ଲେମ୍ ରହିଯାଉଛି, ଯଦି ପଢ଼ୁନାହାନ୍ତି ଆପଣମାନେ ମିଷ୍ଟେକ୍ କରିଦେଉଛନ୍ତି ଫର୍ମଟି ପକାଇଲା ବେଳେ, ଥରୁଟିଏ ମିଷ୍ଟେକ୍ କରିବି ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଯିବ, ନେକ୍ସଟ ଟାଇମ୍ ତ ଆପଣମାନେ ପକାଇ ପାରିବେନି। କାହିଁକିନା ସେଥିରେ ଯେଉଁ ଡକ୍ୟୁମେଣ୍ଟ ଆପଣମାନେ ଦେଇଥିବେ, ଆଧାର କାର୍ଡ଼ କିମ୍ବା ଭୋଟର ଆଇଡ଼ି କିମ୍ବା ଯାହା ବି ମେନ୍ସନ୍ କରିଦେବେ, ସେ ତାର ଥରେ ଚାନ୍ସ ନେବ ନା, ଆପଣଙ୍କ ସାର୍ଟିଫିକେଟ୍ ହୁଏତ 2-3 ଥର ଦେଇପାରନ୍ତି, କିନ୍ତୁ ଆଧାର କାର୍ଡ଼, ଭୋଟର ଆଇଡ଼ି, ଯେଉଁ କାର୍ଡ଼ ଯେଉଁଟାକି ଆଇଡେଣ୍ଟି କାର୍ଡ଼, ସେଟାକୁ ମେନ୍ସନ୍ କରିଦେଲା ପରେ ନେକ୍ସଟ ଟାଇମ୍ ଆପଣମାନଙ୍କର ନେବନି। ତେଣୁକରି ଆପଣମାନେ ଯେତେବେଳେ ବି ଫର୍ମଟିକୁ ଆପ୍ଲାଏ କରୁଛନ୍ତି, ପୁରା ଧୀରସ୍ଥିର ମନେ ରଖିକି କାମ୍ ମାଇଣ୍ଡରେ ଫର୍ମଟିକୁ ଆପ୍ଲାଏ କରନ୍ତୁ। ମୋର ବାସ୍ ଏତିକି ଆପଣମାନଙ୍କୁ ନିବେଦନ ରହିବ। ଫର୍ମଟି ପକାଇଲା ବେଳେ ସବୁଠାରୁ ବଡ଼ କଥା, ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡ଼ି ଆପଣମାନଙ୍କର ଆବଶ୍ୟକ ରହିବ, ତା ସହିତ ଆପଣମାନଙ୍କର ଗୋଟେ ଫୋନ୍ ନମ୍ବର, ମୋବାଇଲ୍ ନମ୍ବର ଯେଉଁଥିରେ ଓଟିପି ଆସିବ ସେଇଟା ଆବଶ୍ୟକ ରହିବ, ଗୋଟେ ସିଗ୍ନେଚର୍ ଆପଣମାନଙ୍କର ଆବଶ୍ୟକ ରହିବ ଯେଉଁଟାକି 20 KB ଏବଂ 50 KB ଭିତରେ ହୋଇଥିବ, ଏବଂ ଆପଣମାନଙ୍କର ଯେଉଁ ଫଟୋଗ୍ରାଫ୍ ଆବଶ୍ୟକ ରହିବ 20 KBରୁ 100 KB ଭିତରେ। ଏହି 4ଟି ଥିଲେ ଆପଣମାନେ ଅତି ଆରାମସେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ରହିଲା ଫୋନ୍ ନମ୍ବର, ସେକେଣ୍ଡ ରହିଲା ଇମେଲ୍ ଆଇଡ଼ି, ଆଉ ଆପଣମାନଙ୍କର ସିଗ୍ନେଚର୍ ସ୍କାନ୍ କପି, ତା ସହିତ ଫଟୋଗ୍ରାଫ୍ର ଗୋଟେ ସ୍କାନ୍ କପି ଥିବ। ନିଶ୍ଚିତ ରୂପେ ଆପଣମାନେ ଏହାକୁ ଅତି ଆରାମସେ ଫର୍ମଟିକୁ ଆପ୍ଲାଏ କରିପାରିବେ। ତେବେ ଏଠି ଆପଣମାନଙ୍କର PDFରେ ଗୋଟେ ଜିନିଷ ମେନ୍ସନ୍ କରାଯାଇଛି, 8 ନମ୍ବରରେ ଦେଖିବେ ଆପଣମାନଙ୍କର ପ୍ଲେସ୍ ଇନ୍ ଡେଟ୍ ଅଫ୍ ରିଟିନ୍ ଏକ୍ସାମିନେସନ୍, ଏଇ ଯେଉଁ ମେନ୍ସନ୍ କରାଯାଇଛି ଏଇଟା କ'ଣ ମେନ୍ସନ୍ କରାଯାଇଛି ନା, ଦେଖନ୍ତୁ, ଦ ରିକ୍ରୁଟମେଣ୍ଟ ଏକ୍ସାମିନେସନ୍ ଶାଲ୍ ବି ହେଲ୍ଡ ଇନ୍ ଅଲ୍ ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଏଇ ଏକ୍ଜାମ୍ ମାନେ ଆପଣମାନଙ୍କର ହେବାକୁ ଯିବ। ତେବେ ଏଥିରେ ଆପଣମାନଙ୍କର ଲେଖାଯାଇଛି ଦ ରିଟିନ୍ ଏକ୍ଜାମିନେସନ୍ ଲାଇକ୍ଲି ଟୁ ବି ହେଲ୍ଡ ଇନ୍ ମନ୍ଥ ଅଫ୍ September 2021 ଇନ୍ ଅଲ୍ ଡିଷ୍ଟ୍ରିକ୍ଟ, ଓଡ଼ିଶାର ସବୁ ଜିଲ୍ଲାରେ 2021ର ସେପ୍ଟେମ୍ବର ମାସରେ ଆପଣମାନଙ୍କର ଏହି ଏକ୍ଜାମ୍ କରାଯିବ ବୋଲି ଏଥିରେ ମେନ୍ସନ୍ କରାଯାଇଛି। ଆପଣମାନଙ୍କର ଟାଇମ୍ ଯଦି ଠିକ୍ ଥିବ, ମାନେ କରୋନା ସିଚୁଏସନ୍ ଯଦି କଣ୍ଟ୍ରୋଲ୍ରେ ଥିବ, ତାହେଲେ ସେପ୍ଟେମ୍ବର ମାସରେ ଆପଣମାନଙ୍କର ଏକ୍ଜାମ୍ କରିଦିଆଯିବ ବୋଲି ଏଥିରେ ଅପଡେଟ୍ ଆସିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତେବେ ଆଡ଼ମିସନ୍ ଲେଟର୍, ତା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିବ ଆପଣମାନଙ୍କର, ଯେତେବେଳେ ନୋଟିଫିକେସନ୍ ଆସିଯିବ ଯେ ଆପଣମାନଙ୍କର ଏକ୍ଜାମ୍ ଏତିକି ତାରିଖରେ ହେବ, ସେଥିପାଇଁ କରିନି ଯେ ସେପ୍ଟେମ୍ବର ମାସର କେତେ ତାରିଖରେ ହେବ, ସେପ୍ଟେମ୍ବରରୁ ବଢ଼ିପାରେ, କିନ୍ତୁ ଯଦି ବି ହେଲା ବି ଆପଣମାନଙ୍କର ଯେଉଁ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ଟି ଆସିବ, ଅଫିସିଆଲି ୱେବସାଇଟ୍ରେ ଆପଣମାନେ ଚାହିଁଲେ ଚେକ୍ କରିପାରିବେ www.otsc.gov.in। ଆପଣମାନଙ୍କର ଯେଉଁ ଫର୍ମ ପକାଇଲା ବେଳେ ୟୁଜର୍ ଆଇଡ଼ି ମିଳିଥିବ, ପାସୱାର୍ଡ଼ ମିଳିଥିବ, ତାକୁ ପକାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଡ଼ମିସନ୍ ଲେଟର୍ଟିକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରିଟିନ୍ ବେସ୍ ଏକ୍ଜାମିନେସନ୍ ରହିବ, ସେ ଏକ୍ଜାମିନେସନ୍ ସିଲାବସ୍ କ'ଣ ରହିବ, ତେବେ ଚାଲନ୍ତୁ ସିଲାବସ୍ ଉପରେ ଟିକେ ନଜର ପକାଇଦେବା। ତେବେ ଦେଖନ୍ତୁ ଫ୍ରେଣ୍ଡ, ସେଠି ଯେଉଁ ମେନ୍ସନ୍ କରାଯାଇଛି ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି 400 ମାର୍କର ଏକ୍ଜାମ୍ କରାଯିବ, ଅବଜେକ୍ଟିଭ୍ ଟାଇପ୍ର ମକ୍ କ୍ୱେଶ୍ଚିନ୍ ଆସିବ, OMR ମାଧ୍ୟମରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଯଦି ସିଷ୍ଟମ୍ ଆଭେଲେବୁଲ୍ ହେଇପାରିଲା, ତାହେଲେ ଆପଣମାନେ କମ୍ପ୍ୟୁଟର ବିଷୟରେ ବି ଏକ୍ଜାମ୍ ଦେଇପାରିବେ।
ତ ଆ ଦେହରେ ବି ଆପଣମାନଙ୍କର ଗୋଟେ ରହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ସବୁଠୁ ବଡ଼ କଥା ହେଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି ଆପଣମାନଙ୍କର 50 ମାର୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏଥିରେ ମିଳିଯିବ। ତେବେ ଫ୍ରେଣ୍ଡସ୍ ଆପଣମାନଙ୍କର ଏକ୍ଜାମ୍ ତ MCQ ବା ଓଏମ୍ଆର୍ ସିଟ୍ ମାଧ୍ୟମରେ ହେବ, ଯଦି ଆବଶ୍ୟକ ପଡ଼େ ତାହେଲେ ଆପଣମାନଙ୍କର ଏକ୍ଜାମ୍ CBT ମାଧ୍ୟମରେ ରହିବ, କାହିଁକିନା ଏବେ ବହୁତ ଏକ୍ଜାମ୍ CBT ମାଧ୍ୟମରେ କରାଯାଉଛି, କିନ୍ତୁ ମୁଁ ଭାବୁଛି ଏଇଟା ଓଏମ୍ଆର୍ ମାଧ୍ୟମରେ ଲେଖାଯାଇଛି, ତେଣୁକରି ଓଏମ୍ଆର୍ ମାଧ୍ୟମରେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ରିଟର୍ନ ଏକ୍ଜାମ୍ ରହିବ 400 ମାର୍କର। ତେବେ ପେପର୍ ୱାନ୍ ପେପର୍ ଟୁ ଭଳି ଆପଣମାନଙ୍କର ଏକ୍ଜାମ୍ ଦିଆଯିବ, ଏକ୍ଜାମ୍ରେ ଆପଣମାନେ ପେପର୍ ୱାନ୍ ପେପର୍ ଟୁକୁ ପାଇବେ। ପେପର୍ ୱାନ୍ ଯେଉଁଟା ରହିଛି ପାର୍ଟ ଏରେ ଜେନେରାଲ୍ ଆୱାରନେସ୍, ଠିକ୍ ଅଛି, ଜେନେରାଲ୍ ଆୱାରନେସ୍ରେ 50 କୋଶ୍ଚିନ୍ ଆସିବ ଯାହାର ମୂଲ୍ୟ 100 ମାର୍କ ରହିବ, ଏବଂ ତା ସହିତ ପାର୍ଟ ବିରେ ଆସିବ ମ୍ୟାଥମେଟିକ୍ସ HSC କ୍ଲାସ୍ 10th standard ମ୍ୟାଥମେଟିକ୍ସ ଆସିବ, ମାନେ ଗଣିତ ଉପରେ ଆସିବ, ଯେଉଁଟାକି 50 କୋଶ୍ଚିନ୍ ଆସିବ 100 ମାର୍କର। ତେବେ ଆପଣମାନଙ୍କୁ ଏଥିପାଇଁ 2 ଘଣ୍ଟାର ସମୟ ଦିଆଯିବ। ତାପରେ ପାର୍ଟ ଏ ଯେଉଁ ରହିଛି ଜେନେରାଲ୍ ଇଂଲିଶ ଉପରେ ସେଥିରେ 50 ମାର୍କ ଆସିବ, ଏ 3 ଯାକ ବିଲଙ୍ଗସ୍ କରୁଛି ଏଥିରେ, ଠିକ୍ ଅଛି, ଏ 3 ଯାକ ବିଲଙ୍ଗସ୍ କରୁଛି ଏଥିରେ। ଟୋଟାଲ୍ ଉପରେ ଆପଣମାନଙ୍କର ଯେଉଁ ରହିଛି ସରି ଏଥିରେ ଯେଉଁ ରିକ୍ରୁଟମେଣ୍ଟର ପ୍ରୋସେସ୍ ଅନୁସାରେ କେବଳ ପେପର୍ ୱାନ୍ଟାରେ 2 ଘଣ୍ଟା ସମୟ ଦିଆଯାଉଛି ଆପଣମାନଙ୍କୁ, ସେଥିରେ ମ୍ୟାଥମେଟିକ୍ସ ଜେନେରାଲ୍ ଆୱାରନେସ୍ ଦେଖିବାକୁ ମିଳିବ, କିନ୍ତୁ ପେପର୍ ଟୁରେ ଆପଣମାନଙ୍କୁ ଜେନେରାଲ୍ ଇଂଲିଶ ତା ସହ କମ୍ପ୍ୟୁଟର ବେସ୍ ଟେଷ୍ଟ ଉପରେ ଦେଖିବାକୁ ମିଳିବ, ଯେଉଁଟାକି 75 ମାର୍କର ଆସିବ। ଇଂଲିଶ ଉପରେ 50 ମାର୍କର ଆସିବ, ଯେଉଁଟାକି 100 କୋଶ୍ଚିନ୍ 100 ମୂଲ୍ୟ ରହିବ ତା'ର ମାର୍କ, କିନ୍ତୁ ଯେଉଁ ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ 25 ମାର୍କର, ସେଥିରେ 50 ଆପଣମାନଙ୍କର ମାର୍କ ମିଳିବ। ଏଇ ଯେଉଁ ଟୋଟାଲ୍ ଉପରେ ଇଂଲିଶ ଏବଂ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟରେ 2 ଘଣ୍ଟା ସମୟ ଦିଆଯିବ, ଟୋଟାଲ୍ ଉପରେ 4 ଘଣ୍ଟା ସମୟରେ ଆପଣମାନଙ୍କୁ ମିଳିବ, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ ସିଚୁଏସନ୍ ରହିବ। ଲାଙ୍ଗୁଏଜ୍ ଟେଷ୍ଟ ରହିବ ଓଡ଼ିଆରେ 25 ମାର୍କର, ଯେଉଁଟାକି 25 କୋଶ୍ଚିନ୍ ରହିବ 50 ମାର୍କର, ଏବଂ ଆପଣମାନଙ୍କୁ ଟୋଟାଲ୍ ଉପରେ 400 କୋଶ୍ଚିନ୍ ଏଇଭଳି ଭାବେ ମିଳିବ। 400 ମାର୍କର 200 କୋଶ୍ଚିନ୍ ଆପଣମାନଙ୍କୁ କଭର୍ କରିବାର ଅଛି ଏକ୍ଜାମ୍ ସେନ୍ସର୍ରେ। ତେବେ 4 ଘଣ୍ଟାର ସମୟ ଆପଣମାନଙ୍କୁ ଦିଆଯିବ, ଯାହାକି ଆପଣମାନଙ୍କର ପେପର୍ ୱାଇଜ୍ ରହିଛି ରିଟର୍ନ ଏକ୍ଜାମ୍ର କ୍ରାଇଟେରିଆ। ଆପଣମାନେ ଟିକେ ଭିଜିଟ୍ କରିବେ ଅଫିସିଆଲ ୱେବସାଇଟ୍, ନଚେତ ଆପଣମାନଙ୍କର ଏଇ ଯେଉଁ PDFକୁ ଡାଉନଲୋଡ଼୍ କରିଦେବି, ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି ଲିଙ୍କ୍ଟିକୁ, ଆପଣମାନେ ଡିଟେଲ୍ସର କ୍ରାଇଟେରିଆ ବି ପଢ଼ିକି ବୁଝିପାରିବେ। ତେବେ ରିଟର୍ନ ଏକ୍ଜାମ୍ ପରେ ଆପଣମାନଙ୍କର ଏଥିରେ ରିକ୍ରୁଟମେଣ୍ଟ ଅନୁସାରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି, ତା ସହିତ ଆପଣମାନଙ୍କର କିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ରହିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତେବେ ଏଇଭଳି କ୍ରାଇଟେରିଆ ଭାବେ ଆପଣମାନଙ୍କର ସିଲେକ୍ସନ୍ କରାଯିବ ଓଡ଼ିଶା ସବ୍ଜେକ୍ଟ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଡିଟେଲ୍ସ ଇନ୍ଫର୍ମେସନ୍ ମିଳିପାରିଥିବ ମୋର ଏଇ ଆପଣମାନଙ୍କ ଭିଡ଼ିଓଟି ପ୍ରୋଭାଇଡ଼ କରିବା ଦ୍ୱାରା, ଆପଣମାନଙ୍କର ଯେଉଁ ଡାଉଟ୍ ମନରେ ରହିଛି ସେ ଡାଉଟ୍ ବି କ୍ଲିୟର୍ ହୋଇଯାଇଥିବ। ତେବେ ଆପଣମାନଙ୍କର ଯଦି ଆଉ କୌଣସି ବି ଡାଉଟ୍ ରହୁଛି ଭିଡ଼ିଓର କମେଣ୍ଟ ସେକ୍ସନ୍ରେ ନିଶ୍ଚିତ ମୋତେ କମେଣ୍ଟ କରି କୁହନ୍ତୁ, ନେକ୍ସଟ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସେ ଡାଉଟ୍ କ୍ଲିୟର୍ କରିନେବି। ତେବେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଗୁରୁତ୍ୱପୂର୍ଣ୍ଣ ଇନ୍ଫର୍ମେସନ୍ ଆପଣମାନଙ୍କ ସହିତ ପ୍ରୋଭାଇଡ଼ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଯଦି ଭଲ ପାଇବା ବଜାୟ ରଖୁଛନ୍ତି ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରନ୍ତୁ, ଟାଇମ୍ ଟୁ ଟାଇମ୍ ଗୁରୁତ୍ୱପୂର୍ଣ୍ଣ ଇନ୍ଫର୍ମେସନ୍ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଫ୍ରେଣ୍ଡସ୍ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବା ନେକ୍ସଟ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।